ଧୂପକାଠି ଗୋଟେ କିଣିବେ 120 ଟଙ୍କା, ତା ସହିତ ମଗ, ଫୁଲା, ତାଟିଆ, କଂସା, ଚାଲୁଣି, ଥାଳି, ତାଟିଆ ଗାଈ ଯୋଉଠି ସ୍ପେଶାଲ ଅଫର୍ ଯିବ ଧୂପକାଠି ଆଣିଲେ ଆକ୍ଚୁଆଲି କଥା ହେଉଛି ଆଜି ବୋଉଜୀ ପତା ଘରକୁ ମାନେ ମୋ ମାମୁଁ ଘରକୁ, ତ ସେଥିପାଇଁ ବୋଉ ଏଇ ସବୁ ପନିପରିବା ଆଉ ଯେଉଁ ଚକଟ ସବୁ ନେଇକି ଯାଉଛି ଆମ ଘରକୁ ଯିବ ନା, ତ ସବୁ ନେଇକି ଯାଉଛି ଯିବୁ ବୋଲି କାଲିଠୁ ପୁରା ରଜ ବାଜ ପୁରା ସବୁ ନନି କୁନ୍ଦୁରା ଫୁନ୍ଦୁରା ଯାହା ସବୁ ଅଛି ସବୁ ନିଆଯାଉଛି ଭୟଙ୍କର। ଯିବ ମାମୁଁ ଘରକୁ, ମାମୁଁ ତା ଘରକୁ ଯିବ ଆଉ ଦେଖଉଛି କ'ଣ କ'ଣ ସବୁ ନେଉଛି। କେତେ ଭିଡ ଅଛି ଭୟଙ୍କର ବେପାର ଚାଲିଛି ଆଜି, ଗୋଟାଏ ଲୋକ ନେଲେଣି ଧୂପକାଠି 30 ଚାଲିଛି, ସେପଟେ ଅଲଗା ବେପାରୀ ବି ଆଇଛି। ଆମର ତ କିଏ ରହିବେ ନା, ଆମର ତ ଆମ ଘରକୁ ସବୁ ଯିବେ ଆଉ କିଏ ରଖିବେ। ସ୍ପେଶାଲ ଅଫର୍ ସ୍ପେଶାଲ ଅଫର୍ ଧୂପକାଠିରେ ସବୁ ଫ୍ରି, ଟାଟିଆ ଗିନା ସବୁ ଭାଇନାଙ୍କ ଉପରେ ଏକ। ହଁ କୁଣ୍ଡ ନେଇ କ'ଣ କରିବ ଯେ, ସେ କୁଣ୍ଡ ନେଇ ନେଇଯିବୁ 120 ଟଙ୍କାରେ ମିଳୁଛି ଧୂପକାଠି, ତା ଉପରେ ବାର୍ଗେନିଂ ଚାଲିଛି। ହଁ ଏ ଜପାଇବୁ, ଏ ଦେଖିଲୁ ଆରେ ଦେଖିଲୁ ତୋର କ'ଣ ହେଇଛି, ମୁଣ୍ଡ କେମିତି ଫାଟିଲା, ପଡ଼ିଗଲୁ ପଡ଼ିଯାଇଛି ଟୋକାଟା, ମୁଣ୍ଡ ଫାଟି ଯାଇଛି। ଗୋଟେ ଦେଖିପାରୁଥିବେ ଆମ ଗାଁରେ କଳ ଘର ଏଇପଟେ, ଏଇଠି ଯାହା ବି ଯେମିତି ପେଡ଼ାପେଡ଼ି ହୁଏ ଛୋଟିଆରେ କଳ ଘରରେ ଏଇଠି ସବୁ ପେଡ଼ାପେଡ଼ି ହେଇଯାଏ, ସିପୁନ ବି ପେଡ଼ାପେଡ଼ି ଏଇଠି କରେ। ହଁ ହେଲା ଓକେ, ଆଜି ପାଗ ପୁରା ରେଡ଼ି ନା, ସକାଳୁ ଯେଉଁ ନିମିକି ହେଇଥିଲା ଆପଣମାନେ ଦେଖିଥିଲେ, ଇଏ ନା ଚାଲିଛି ଖିଆ ଟେଷ୍ଟ ଚାଲିଛି, ଟେଷ୍ଟ ସୁପର ହେଇନି ସୁପର, ସେ ଉପର ଅସମ। ଆପଣମାନେ ବି ଯଦି ଭିଡ଼ିଓରେ ଦେଖିବେ କହିବେ ନିମିକି ଖାଇବୁ ବୋଲି, କମେଣ୍ଟ ଯଦି କରିବେ ସାଙ୍ଗେ ସାଙ୍ଗେ ନିମିକି ତିଆରି ହେବ। ଆପଣମାନେ ଆସିବେ ଘରକୁ ଆସିବେ, ଯେ ପର୍ସନାଲ ମେସେଜ କରିବେ ଘରକୁ ଆସିବେ ଖାଇକି ଯିବେ। ବୋଉ ଛାଡ଼ିବି, ଛାଡ଼ିକି ଆସିଲା ପରେ ଯିବି ଘରକୁ। ସବୁ ଦେଖିବାର ଥିବେ ବାବା ଆଉ ବୋଉ ଦୁଇ ଜଣ ଯାକ ବାହାରି ପଡ଼ିଲେଣି ମାମୁଁ ଘରକୁ ଯିବା ପାଇଁ, ପୁରା ରେଡ଼ି ହେଇକି ବାହାରିଗଲେ, ତାଙ୍କୁ ଯାଇକି ଛାଡ଼ିକି ମୁଁ ଆସିବି ମାମୁଁ ଘରେ। ଆଉ ଏଇଠି ବର୍ତ୍ତମାନ ପହଞ୍ଚିଗଲୁ ଆମ ମାମୁଁ ଘରେ, ବେସିକାଲି ଏଇଟା ହେଉଛି ମୋ ମାମୁଁ ଘର, ଆଉ ଲୋକ ବୋଧେ କେହି ନଥିଲେ, ସମସ୍ତେ ମାମୁଁ ମାଇଁ ଅଜା ଆଈ ସବୁ ଅଛନ୍ତି, ମୋ ସାନ ଭାଇ ଭଉଣୀମାନେ ସବୁ ଅଛନ୍ତି, ବୋଧେ ନଥିଲେ। ତ ମୁଁ ଘରକୁ ଫେରି ଆସିଛି, ଘରକୁ ଫେରି ପାରୁଥିବେ, ଇଏ ଅଛି ଚାଉଳ, ଇଏ ଅଛି ଚିକେନ ମ୍ୟାରିନେସନ ଅଛି, ଇଏ ହେଉଛି ପକୋଡ଼ା। ଆମର ଆଜି ପୁରା କେହି ନାହାନ୍ତି, ଖୋଲା ଦେବେ କେହି ନାହାନ୍ତି, ତ ନଣ୍ଡାର ମୋର ଆଜି ଗୋଟେ ହେଇଗଲା ଆଉ ଦୁଇ ଜଣ ଆଉ। ଦୁଇ ଜଣକୁ 1.5 କିଲୋ ଚିକେନ, 1.5 କିଲୋ ଚିକେନ ଅଛି, ଦେଖିବାଠୁ ଏବେ ଭାତ ବସିଛି, ବିରିୟାନି ରାଇସ୍ ବସିଛି, ଆଉ ସେପଟେ ବସିଛି ଆମର ଚିକେନ ଯେଉଁ ମ୍ୟାରିନେଟ୍ ଚିକେନ, ମ୍ୟାରିନେଟ୍ ଚିକେନ ଏଇଟା ଅଛି ଆମର, କଞ୍ଚାର ମାଂସରେ ବିରିୟାନି ହେବ, ୟା ଉପରେ ଜଷ୍ଟ ଭାତ ହେଇକି ଲେୟାର ଦିଆହେବ, ତାପରେ ଦମ୍ରେ ଇଏ ପକିଆ ହେବ। ଏଇଠି ଅଛି ଆରାମସେ ଏଇନା କରାହେବ, ଯେଉଁଭଳିଆ ଆପଣ ଆଣିକି ହଇରାଣ ଆପଣ ବିଶ୍ୱାସ କରିପାରିବେ, ଏମିତି ହଇରାଣ ହେଇଯିବ ଆମେ ଖାଇଲା ବେଳେ ଯାଇ ଶାନ୍ତି ମିଳିବ। ଛାଡ଼ନ୍ତୁ ଦେଖନ୍ତୁ କେମିତି ବିରିୟାନି ଆମର ହେଉଛି, ପକୋଡ଼ା ପିସ୍ ଗାଇଛି ହେଲା ପକୋଡ଼ା ପିସ୍,
गाइस देख परती पकोड़ा ऑलमोस्ट हो जाय छ रेडी एडा आज खिया बो एमिटी बागेर आज खिया बा अपन माने देखि कनी पागल हो गेले एडेडे साई पकोड़ा अपन कोड भी देखन दे वर्ल्ड रो बिगेस्ट पकोड़ा एडा गाइस चेक करिए टेस्टी चेक करिया पानी टा गाइस लुक कर दिस ये हो जी बिरयानी कंचा मांस बिरयानी आज बिरयानी रे सबटु बिग पीस बॉलीवुड प्रीमियर को सिर्फ मात्र 250 टका खर्च जणगे रजिस्टर मोबाइल नंबर से मिस कॉल कीजिए 08061999971 पर और यूनिट कीजिए अपने रिमोट से 3 गाइस देखि करते बिरयानी रायता वाओ गाइस फाइनली 4टा बळ हो जाय 4टा बळ परे बिरयानी खिया पिया हे मु फेर बर्तन जाउ छी बोग बोग आनी के आसी